କରୋନା କଟକଣାକୁ ମାନୁନାହାନ୍ତି ଭକ୍ତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମହାମାୟୀଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତି ଶନିବାର ଏଠାରେ ମହିଳାମାନେ ବ୍ରତ ପାଳନ କରୁଥିବା ବେଳେ ଅଗଣିତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରାଜ୍ୟରେ କରୋନା କଟକଣା ବଳବତ୍ତର ରହିଥିବା ବେଳେ ମନ୍ଦିର ଓ ବିଭିନ୍ନ ପର୍ଯ୍ୟଟନସ୍ଥଳ ଏବେ ବନ୍ଦ ରହିଛି। ତେବେ ମହାମାୟୀଙ୍କ ପୀଠରେ ପ୍ରତି ଶନିବାର ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ କବିସୂର୍ଯ୍ୟନଗରରେ କରୋନା ତଥା ଓମିକ୍ରନ୍ ସଂକ୍ରମଣ ସମ୍ଭାବନା ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ। ଅସମ୍ଭବ ଭିଡ଼ ହୋଇଥିବା ପ୍ରଚାର ପରେ କବିସୂର୍ଯ୍ୟନଗର ତହସିଲଦାର ମୋନାଲିସା ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ସ୍ୱାସ୍ଥ୍ୟ ନିରୀକ୍ଷକ ଶଶାଙ୍କ ଶେଖର ମହାନ୍ତି, ପୋଲିସ ଅଧିକାରୀ କେ ନୀଳାଦ୍ରି ରେଡ଼ି ପହଞ୍ଚି ଭିଡ଼ କମାଇବା ପାଇଁ ଚେଷ୍ଟା କରିଥିଲେ। ଏନି ମନ୍ଦିର କମିଟି ସଭାପତିଙ୍କୁ ତାଗିଦ ମଧ୍ୟ କରିଥିଲେ। ତହସିଲଦାର ମନ୍ଦିର ଭିତରକୁ ଯାଇ ଲୋକଙ୍କୁ ସେଠାରୁ ଘଉଡ଼ାଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ଏବଂ ମନ୍ଦିର ବାହାରେ ବିଭିନ୍ନ ପୂଜା ଦୋକାନଗୁଡ଼ିକରେ ଭିଡ଼ ଲାଗୁଥିବାରୁ ଦୋକାନୀଙ୍କୁ ତାଗିଦ କରାଯାଇଛି। କରୋନା କଟକଣାର ଧଜିଆ ଉଡ଼ାଇ ଏହି ମନ୍ଦିରରେ ଅସଂଖ୍ୟ ଭିଡ଼ ହୋଇଥିବାରୁ ଉକ୍ତ ମନ୍ଦିରକୁ ବନ୍ଦ କରାଯାଇଛି। କେବଳ ରୀତିନୀତି ଅନୁସାରେ ପୂଜା ଚାଲିବ ଏବଂ ଭକ୍ତଙ୍କୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରିଛି ପ୍ରଶାସନ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।